ଅନେ ଏପଟରେ ଏପଟରେ କଣ ଆଉ ଥରେ ଆଉ ଥରେ ଆଉ ଥରେ ଯାଉଛି କିଛି ତ ଧଣିଆ ପତ୍ର ନେଇ ଆସିବେ ବାବୁନୁ ଆଉ ଥରେ କହ ତ ଦେଖନ୍ତୁ କେତେ ସାରା ଧଣିଆ ପତ୍ର ହେଇଛି। এইটা হচ্ছে সরিষ গছ না କ'ଣ ଏଗୁଡ଼ା ସବୁ ଟମାଟୋ ଟମାଟୋ ଗଛ ଗୁଡ଼ା ସବୁ এইଗୁଡ଼ା ହେଉଛି ଧଣିଆ ପତ୍ର ଏପଟେ ସବୁ ଲଙ୍କା ଏପଟେ ସବୁ ଗଛ ଲଗାଇଛି। ଆସନ୍ତୁ ଭାଇ ବାବୁନୁ ବାବୁନୁ ଦେଖନ୍ତୁ କ'ଣ ହେଉଛି ଛିଡ଼ା ତାପରେ ଆମେ ଫୁଲ ନେଇତେ ପଳେଇ ଆସିଥିଲୁ ଅଳ୍ପ ଗୋଟେ ତ ହେଇନି ଏଇଟା ଗୋଟେ ହେଇଛି ଆହୁରି ବହୁତ ହେଇଛି। ଶୀତ ଦିନ ଏଇ ଗଛ ଗୁଡ଼ା ସବୁ ବହୁତ ଦିନ ହେଲାଣି ଲଗା ହେଲାଣି ହେଲେ ଏପର୍ଯ୍ୟନ୍ତ ଫୁଟିନି। ଆଇ ଆଇ ଯିବା ଯିବା ତ ଫପାଟ ଆଇ ଦିଦି ନେ चल रे କିଛି ହବନି ନେ କାଦୁଛି ଦେଖ ଛଡ଼େଇକି ସବୁ ନେଇ ଆସିଲି ବା ପୁଣି ଦିଦି ପଠେଇଲା ଚାଲ ନେଇକି ଆସିବୁ।